ଓଡ଼ିଶା ସୀମା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ପଶ୍ଚିମବଙ୍ଗ ପୋଲିସର ଜୁଲମ। ଉଠା ଦୋକାନୀମାନଙ୍କୁ ସ୍ଥାନ ଛାଡ଼ିଯିବାକୁ ନିର୍ଦ୍ଦେଶ। କରୋନା କଟକଣା ପାଇଁ ଉଦୟପୁର ଓ ତାଳସାରୀ ବେଳାଭୂମି ବନ୍ଦ ଥିବାବେଳେ ଉଦୟପୁରର କିଛି ଉଠା ଦୋକାନୀ ପଶ୍ଚିମବଙ୍ଗ ଦୀଘା ଓ ଉଦୟପୁର ସୀମାରେ ଠେଲା ଦୋକାନ ଲଗାଇଥିଲେ। ଖବର ପାଇ ଦୀଘା ପୋଲିସ ପହଞ୍ଚି ଠେଲା ଦୋକାନୀମାନଙ୍କୁ ଗାଳିଗୁଲଜ କରିବା ସହ ସେଠାରୁ ତୁରନ୍ତ ଚାଲିଯିବାକୁ ତାଗିଦ କରିଥିଲେ। ତେବେ ଉଠା ଦୋକାନୀ ଓ ସେଠାକାର ଗ୍ରାମବାସୀ ପଶ୍ଚିମବଙ୍ଗ ପୋଲିସକୁ ବିରୋଧ କରିବାରୁ ପୋଲିସ ଘଟଣାସ୍ଥଳରୁ ଚାଲିଯାଇଥିଲା।